स्कूल र मैट्रिक छात्री मन को छात्र मन को अन्याय बंद करो बंद कर अन्याय चल बनाए भुर्सा स्कूल र मैट्रिक छात्र मन को प्रति अन्याय चल बनाए भुर्सा स्कूल रे जेन छात्र छात्री मन मैट्रिक परीक्षा दौतिले तार गुटे भूल वीडियो टे वायरल हिजे ଘୁନସର ସ୍କୁଲ ଅଭିଭାବକ ଆସି ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଆମ ସବକ୍ୱାର୍ଟର ଟିଟିଲାଗଡ଼ଙ୍କୁ ଦେଇଛନ୍ତି ସେ ମାନନୀୟ ସେକେଣ୍ଡାରୀ ବୋର୍ଡ ଅଫ୍ ସଭାପତିଙ୍କୁ ଦେଇଛନ୍ତି ସେ କହିଛନ୍ତି ଯେ ସେମାନଙ୍କ ସ୍କୁଲରେ ଘୁନସର ସ୍କୁଲରେ କପି ହେଇନି ଏଇଟା ଭୁଲ ବଶତଃ କେମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି ଆଉ ସେ ତା ବଦଳ ତାହା ଅନୁସାରେ ଏଇଟା ମାନେ ସେମାନେ ଶୁଣୁଛନ୍ତି ଯେ ସେ ସେଣ୍ଟର ସ୍କ୍ରାଚ୍ ହେଇଯିବ ବୋଲି ଯେହେତୁ ଏ ସପୋର୍ଟର ନାହାନ୍ତି ମୁଁ ରଖିଛି ଏଇଟା ସପୋର୍ଟ ଆସିଲେ ତାଙ୍କ ଦ୍ୱାରା ଆମେ ଜିଲ୍ଲାପାଳଙ୍କୁ ପଠାଇଦେବୁ ଆଉ ଜିଲ୍ଲାପାଳ ଦ୍ୱାରା ବୋର୍ଡ ଅଫିସ୍କୁ ଯିବ ଆବି ଆମର ହେଉଛି ଘୁନସର ସ୍କୁଲରେ ଯେଉଁ ମେଟ୍ରିକ୍ ପରୀକ୍ଷା ଚାଲିଛି ସେ ଜାଗାରେ ବେମତଲବ ଗୋଟେ ଭାଇରାଲ୍ ହେଇଛି ସେ ଫଟୋ ହେଉଛି ଅନ୍ୟ ଜାଗାର ସ୍କୁଲ ହେଉଛି ଗୋଟେ ଜାଗାର ଯାହାଫଳରେ ମେଧାବୀ ଛାତ୍ର ଏବଂ ତାଙ୍କ ଅଭିଭାବକ ଆତଙ୍କିତ ହେଉଛନ୍ତି।